নোৱাৰখাই অৱসৰৰে অগণিত দৰ্শক কোনো শুভেচ্ছা আৰু শুভকামনা যিহেতু আজি পশ্চিম ওড়াৰ গণপৰ্ৱ নোৱাৰখাই যেতিয়া প্ৰথম ধান অন্ন উৎপাদন উৎপাদন হৈচাৰিলা প্ৰথম অন্ন মা সমলেশ্বৰী পাখে লাগি থওঁ লাগিল পূৰাপুৰিবাৰ এই নখাই নাখাই থাকে আৰু ପ୍ରସ୍ତୁତି ଯେହେତୁ ଶେଷ ପର୍ଯ୍ୟାୟ ସରିଛି ଏବଂ ଆଜି ନିର୍ଦ୍ଧାରିତ ସମୟରେ ମାଆ ସମଲେଶ୍ୱରୀଙ୍କ ମନ୍ଦିରରେ ଭୋଗ ଲାଗି ହେବ ଆମେ ଅଛୁ ବର୍ତ୍ତମାନ କୁଚିଣ୍ଡାର ମା' ସମଲେଶ୍ୱରୀଙ୍କ ମନ୍ଦିରରେ ଏବଂ ସେଠି ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଯେଉଁଠୁ ପୂଜକ ଅଛନ୍ତି ପୂଜକଙ୍କ ସହିତ ଆଲୋଚନା କରିବେ ଆଜ୍ଞା ନୂଆଖାଇର ସବୁ ଇଚ୍ଛା ଜ୍ଞାପନ କରିବି ଯେହେତୁ ଆମେ ଦେଖୁଥିଲୁ ଆପଣ ଦୀର୍ଘ ଦିନ ହେଲା ମା'ଙ୍କ ସେବା କରିବା ଉଚ୍ଚ ଯେହେତୁ ଆଜି ହେଉଛି ପଶ୍ଚିମ ଓଡ଼ିଶା ଗଣପର୍ବ କେମିତି ରୀତିନୀତି ହେଉଛି ଆପଣ ଆଉ କେତେବେଳେ ମା' ମା'ଙ୍କ ପାଖରେ ଭୋଗ ଲାଗିବ କ'ଣ ରହିଛି ପୁରା ହଁ न्यूज रिपोर्टर म धन्यवाद एटा कुचिन्डा समले मन्दिर आमर आज भाद्रव मास पञ्चमीतिथि शुक्लपक्ष आज दिन आमे मा सम्वरीको पिठरे नवारन्न भक्षण उत्सव पालन गरुछु आउँछ आम पश्चिम ओडार कृषिभित्तिक गणपर्व आउ पर्वे समस्ते ମିଳିମିଶି ଏଇ ନବାନ୍ନ ଭକ୍ଷଣ ପର୍ବଟି ଆମେ ପାଳନ କରୁ ଆଉ ଆମର ଏଇ ମାଙ୍କ ପୀଠରେ ସକାଳର ନୀତିକର୍ମ ସବୁ ପୂଜାବିଧି ସରିଛି ତାପରେ ଆମେ ମାଆଙ୍କୁ ନବାନ୍ନ ଭକ୍ଷଣ କରାଇବୁ ଆଉ ସେଇ ନବାନ୍ନ ଭକ୍ଷଣ କରିସାରିଲା ପରେ ଆମର ଏ ଅଞ୍ଚଳବାସୀ ସେମାନେ ତାଙ୍କ ନିଜ ନିଜ ଗୃହରେ ନବାନ୍ନ ଭକ୍ଷଣ କରିବେ ଆଉ ଏଇଟା ଆମର ସମସ୍ତେ नुआ तंकर कपड़ा पिंधा करी समस्ते इटाकु बहुत धूमधाम रे पालन करती तो आज नई माँ को पाखे स्वतंत्र रीतनीति रीतनीति हिसाब पाते माँ पूजा अब के नवाह माने भोग लागियो माँ को पाखे माँ को रीतनीति आमे बड़ी भोर आमे चतुर्थ प्रहरुता कार्य आमे ସମାପନ କରୁଛୁ ଆଉ ସେହି ହିସାବରେ ତାଙ୍କର ସକାଳ ନୀତି ଧୂପ ଦୀପ ସବୁ ନୈବେଦ୍ୟ ଆମେ ତାଙ୍କଠାରେ ଲାଗି କରୁଛୁ ଆଉ ଆମର ଆଜି ଦଶ ଦଶଟା ତିରିଶରୁ ସିଆଡ଼େ ଦଶଟା ବୟାଳିଶ ପର୍ଯ୍ୟନ୍ତରେ ଆମର ଅନ୍ନଭୋଗ ଲାଗିବ ନବାହ୍ନ ଅନ୍ନଭୋଗ ଆମର କୃଷି ଭିତ୍ତିକ ଯେଉଁଟା ଆମର ପ୍ରଥମ ବର୍ଷରେ ସର୍ବପ୍ରଥମରେ ଯେଉଁ ଧାନ ହୁଏ ସେ ହେଲା ସରିଆ ଧାନ ସେହି ସରିଆ ଧାନର ଆମେ ତାକୁ ଚାଉଳ କରି ସେଇ ସରିଆ ଧାନକୁ ଆମେ ମାଆଙ୍କ ପାଖରେ ନବାହ୍ନ ଭୋଗ ଲଗାଇଥାଉ ଆଉ ସେଇଟା ଆମ ଏହି ଅଞ୍ଚଳରେ ବା ପଶ୍ଚିମ ଓଡ଼ିଶାରେ ବହୁତ ଧୁମ୍ଧାମ୍ରେ ପାଳନ କରାଯାଏ ଆଉ ଆମେ ସେଇଟା ଏଠି ମଧ୍ୟ ପାଳନ କରୁଛୁ ଆଉ କମଳା ଆଜି ସକାଳୁ ସକାଳୁ ପୁରା ପୂରରୁ ପଲ୍ଲୀ ଗାଁଠୁ ସହର ବେଶ୍ ଉତ୍ସାହ ଉତ୍ସବମୁଖ ରହିଛି ଏବଂ ସକାଳୁ ସକାଳୁ ଆମେ ଦେଖିଥିଲୁ ବିଭିନ୍ନ ହାଟ ଗୁଡ଼ିକରେ ମଧ୍ୟ ଜୋରଦ୍ୱାର ଭିଡ଼ ଲାଗିଛି କାହିଁକିନା ଆଜି ସେ ହାଟରୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବା ଯେଉଁ ଖଲି ଏବଂ ଦନା କହୁଛନ୍ତି ସେଠାକୁ ନେଇକି ନେଇ ସାରିଲା ପରେ ସେଇଥିରେ ଆଜି କୁରେଇ ପତ୍ରରେ ଭୋଗ ଲାଗିହେବ ଏବଂ ସେଥିରେ ସେମାନେ ନବାହ୍ନ ଭକ୍ଷଣ କରିବେ ଆମେ ଦେଖୁଥିଲୁ ବିଭିନ୍ନ ଦୂର ଦୂରାନ୍ତରୁ ଆସିଥିବା ଯେଉଁ ଗାଁରୁ ବିଦେଶରେ ରହୁଛନ୍ତି ସେମାନେ ମଧ୍ୟ ଗାଁକୁ ପ୍ରତ୍ୟାବର୍ତ୍ତନ କରିସାରିଲେଣି ଏବଂ ଗାଁରେ ଆଜି উৎসৱ হ'ব নোৱাৰ প্ৰথমে নোৱা খাইবে তাৰপৰা জুহাৰ ভেট ঘাট কাৰ্যক্ৰম হ'ব আৰু সন্ধিয়া সময়তে গাঁৱৰ গাঁৱৰে পূৰা বেছ উৎসাহৰ মাল দেখিব বেছ ধুমধামে নখাই পৰ্বালন কৰ

যিহেতু দেখোন বৰ্তমান সময়ত খালী পশ্চিম ওড়াৰে নাোৱা খাই কাৰ্যক্ৰম সীমিত হৈ যিহেতু বাহেৰে ৰচোন যি মানে সেনে আজি ঘৰক ফেৰি নাই চাৰিব পুনি পলাই যাব তেত্ৰু পলাই কিন্তু বাৰে ৰ ভুৰি নাথাকে পশ্চিম কলা সংস্কৃতি ভাল পাই আমি সিধা আলোচনা কৰিব আজি দেখু খালি এবাৰ নোৱাৰখখাইটাৰ খালী পশ্চিম সীমিত হৈ নাই কি বা ওড়িশাৰে সীমিত হৈ নাই আমি দেখু বিদেশৰ নাখাই পৰ্বাল হ'লনি আগৰু কেমি থাকিল এব কে আগৰ যিহেতু সাৰা যিহেতু পশ্চিম গণপৰ্ব নোৱাৰখাই বিশ্বৰেলন হলনি কেতিয়া দেখুচোন আপোন দেখন্তিমা বুলি কথা নুহে এইটা আমাৰ সাৰা ওড়া সাৰা ভাৰতৰে ଆଉ ବିଦେଶରେ ମଧ୍ୟ ଆମର ଏଇ ନବାନ୍ନ ଭକ୍ଷଣ ପର୍ବଟି ପାଳନ କରାଯାଉଛି ଏଇଟା ସମସ୍ତେ ଆମର ଏଠାରୁ କିଏ ଯେକୌଣସି ବିଜନେସ୍ ହେଉ ଚାକିରି ହେଉ ବାହାର ଦେଶରେ ମଧ୍ୟ ଯାଇକିରି ଆମର ଅଞ୍ଚଳବାସୀ ଅଛନ୍ତି ସେହି ହିସାବରେ ସେମାନେ ମଧ୍ୟ ନବାନ୍ନ ଭକ୍ଷଣ ପାଳନ କରୁଛନ୍ତି ଆଉ ମା' ସମଲେଶ୍ୱରୀଙ୍କର ତାଙ୍କର ପଦାରବିନ୍ଦରେ ସେମାନେ ନିଜକୁ ଅର୍ପଣ କରୁଛନ୍ତି ଆଉ ନବାନ୍ନ ଭକ୍ଷଣ ମଧ୍ୟ କରାଉଛନ୍ତି ଆଉ ଅତି ଧୁମ୍ଧାମ୍ରେ ପାଳନ ହେଉଛି ଆପଣ কৌলে কুরইপত্র কুরই পত্র যে পত্র ভাঙ্গি দেখবে সেটার ক্ষী বাহারে সেইটা অতি শুভপত্রমণি বহু সংখ্যক আমার অহল লোক মানে সেই কুরইপত্র বেশি হিসাব সে গ্রহণ করতে মাঠে সে প্রতিক্রিয়া যে কিভাবে ভাবে প্রস্তুতি চালছে এবং কম মহত রয়েছে